ଦୃଷ୍ଟି ବାଧିତ ବାପା ମାଆଙ୍କ ଏକମାତ୍ର ଅନ୍ଧର ଲଉଡ଼ି, ଯିଏ ତାଙ୍କ ପାଇଁ ସାଜିବ ଶ୍ରବଣ କୁମାର, ଯାହା ଆଖିରେ ଦୁନିଆ ଦେଖିବାର ସ୍ୱପ୍ନ ଦେଖୁଥିଲେ ବାଲେଶ୍ୱରର ଅଶୋକ ଓ ସୁମିତ୍ରା ନାୟକ। ବିଡ଼ମ୍ବନା, ଭଗବାନ ସେତିକି ବି ସହିଲେ ନାହିଁ। ଦେଢ଼ ବର୍ଷର ଝିଅକୁ ନେଇ ଆଖିରେ ଆଖିଏ ସ୍ୱପ୍ନ ସଜାଇଥିବା ଏହି ଦମ୍ପତିଙ୍କ ସବୁ ଆଶା ମଉଳି ଯାଇଛି। କ୍ୟାନ୍ସର ରୋଗରେ ପୀଡ଼ିତ ଝିଅର ଡାହାଣ ଆଖି ଏବେ 80% ନଷ୍ଟ। ଭୁବନେଶ୍ୱରର ଦୁର୍ଗମାଧବ ନଗର ବସ୍ତିରେ ରୁହନ୍ତି ଅଶୋକ ଓ ତାଙ୍କ ପତ୍ନୀ। ମହାମାରୀ କରୋନା ଅଶୋକଙ୍କ ଚାକିରି ଛଡ଼ାଇ ନେଇଥିବାରୁ ଝିଅ ଚିକିତ୍ସାରେ ବାଧକ ସାଜିଛି ଅର୍ଥ। ଦିନେ ଖେଳୁ ଖେଳୁ ତଳେ ପଡ଼ିଯାଇଥିଲା ଝିଅ। ମୁଣ୍ଡରେ ଆଘାତ ଲାଗି ଆଖିରେ ରକ୍ତ ଜମାଟ ବାନ୍ଧିବାରୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ହୋଇଥିଲା, ହେଲେ 6 ମାସ ପରେ ଗୁରୁତର ହେବାରୁ ପ୍ରସିଦ୍ଧ ଏଲ୍ଭି ପ୍ରସାଦରେ ଦେଖାଇଥିଲେ। ଆଉ ତାପରେ ଝିଅକୁ ଆଖି କ୍ୟାନ୍ସର ହୋଇଥିବା ଜାଣିବାକୁ ପାଇଥିଲେ ଦୃଷ୍ଟିବାଧିତ ବାପା ମା। କ୍ଷଣିକରେ ଚୁର୍ମାର ହୋଇଯାଇଥିଲା ସବୁ ଧୈର୍ଯ୍ୟ। ସହଯୋଗ ଓ ସହାୟତା ପାଇଁ ବାରଦ୍ୱାର ଶୁଣ୍ଡିପିଣ୍ଡା ହେଉଥିବା ବେଳେ ଦେବଦତ୍ତ ସାଜିଥିଲେ ଅଭିନେତା ସବ୍ୟସାଚୀ। ସବ୍ୟ ଝିଅର ଚିକିତ୍ସା ଦାୟିତ୍ୱ ନେବା ସହ ଚାକିରି ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ଆସନ୍ତା ବୁଧବାର ହେବ ଝିଅର ଅସ୍ତ୍ରୋପଚାର। ପରେ ଯେତେବେଳେ ଠିକା କର୍ମଚାରୀ ମୋ ରେଞ୍ଜରେ କାମ କରୁଥିଲି, ଛୁଟେଇ ହେଲା ପରେ ମୋ ଝିଅର ଆଖି କ୍ୟାନ୍ସର ବୋଲି ମୁଁ ଜାଣିଲି। ଯେତେବେଳେ ମୋ ପାଦ ତଳୁ ମାଟି ଖସିଲା ଭଳିଆ ମୋତେ ଲାଗିଲା। ଏତେ ଦୁଃଖ ଭିତରେ ଥିଲା ଭିତରେ ଯେତେବେଳେ ସବ୍ୟସାଚୀ ସାର୍ ଆମ ଲାଇଫ୍କୁ ଆସିଲେ, ଆମ କଣ୍ଟାକ୍ଟକୁ ଆସିଲେ, ସେତେ ମୋତେ ଲାଗିଲା 90% ଦୁଃଖ ଯେମିତି ମୋ ଭିତରକୁ ଆଡ଼େ ଚାଲିଗଲା ଭଳିଆ ମୋତେ ଲାଗିଲା। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଛୁଟେଇ ହେଲା ପରେ ମୋର ଆମ ସମସ୍ତଙ୍କର ଖର୍ଚ୍ଚ, ରହିବା, ଖାଇବା, ଘର ଭଡ଼ା, ପିଲାର ଖର୍ଚ୍ଚ ସବୁକିଛି ସବ୍ୟସାଚୀ ସାର୍ ବୁଝି ଆସିଛନ୍ତି ଏପର୍ଯ୍ୟନ୍ତ, ଏବଂ ସେ ଖୁବ୍ ଶୀଘ୍ରରେ ମୋତେ ଗୋଟେ କାମରେ ଲଗାଇ ଦେବା ପାଇଁ ବି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ସାର୍ ଟିକେ କାର୍ଯ୍ୟବ୍ୟସ୍ତତା ଭିତରେ ଆହୁରି ବି ତାଙ୍କର ଆମରି ଭଳିଆ ହଜାର କେସ୍ ରହୁଛି, ତେଣୁ ସମସ୍ତଙ୍କୁ ଦେଖିଲା ଭିତରେ ଆମ ପ୍ରତି ସେ ଆଉ ଟିକିଏ ଇଏ କରିପାରୁନାହାନ୍ତି, ମାନେ ଟିକିଏ ସେଇ ମାନେ ଯେଉଁ ନିଯୁକ୍ତି ଦେବେ ବୋଲି ସେଇଟା ଟିକିଏ। ଏ ଘଟଣା ପରେ ଆମେ କହିପାରିବା ଯାହାର କେହି ନାହିଁ ତାର ସବ୍ୟ ଭାଇ। ସତରେ ସବ୍ୟଙ୍କ ମହାନ କାର୍ଯ୍ୟ ବେଶ ପ୍ରଶଂସାଯୋଗ୍ୟ। ସେପଟେ ସରକାରଙ୍କ ତରଫରୁ ଦୃଷ୍ଟିବାଧିତ ଦମ୍ପତିଙ୍କୁ ଘର ଖଣ୍ଡେ ଯୋଗାଇ ଦେଲେ ଉପକୃତ ହୋଇପାରନ୍ତେ ଏହି ପରିବାର। ଆପଣ ଯଦି ଏହି କଅଁଳ ଶିଶୁକୁ ସହଯୋଗ କରିବାକୁ ଚାହାନ୍ତି ତେବେ 08-4560-79606 ନମ୍ବରରେ ଯୋଗାଯୋଗ କରନ୍ତୁ। ଭୁବନେଶ୍ୱରରୁ ଦେବସ୍ମିତା ରାଉତଙ୍କ ରିପୋର୍ଟ, ଇଟିଭି ଭାରତ।